ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବେଳେ ଆପଣଙ୍କୁ ସ୍ୱାଗତ। ତ ଏଇଟା ଦେଖୁଛନ୍ତି ତ ବନ୍ଦର ହୋଟେଲ ବା ରେଷ୍ଟୁରାଣ୍ଟ, ଏଇଟା ଆମ ଚାଉଳିଆଗଞ୍ଜରେ ଅଛି। ତ ଏଇଟା ବାବା ବୋଉ ତାଙ୍କ ଆନିଭର୍ସରୀରେ ଯାଆନ୍ତି, ପ୍ରତି ଆନିଭର୍ସରୀରେ ଖାଇବା ପାଇଁ। ତ ସେଇଥିପାଇଁ ତ ଇଏ ଆଜି କହିଲେ କି ମୁଁ ସେଇଠିକି ଯିବି ଖାଇବା ପାଇଁ। ତ ଚିକେନ୍ ଖାଇବାକୁ ଆଜି ବହୁତ ଇଚ୍ଛା ହେଉଥିଲା। ତ ବାପ ପୁଅ ଯାକ ଦେଖନ୍ତୁ ଚିକେନ୍ ଖାଇବାକୁ ସେଇ ହୋଟେଲରେ ହିଁ ଗଲେ। ବାବା ବୋଉ ଖାଉଥିଲେ, ମୁଁ ସେଇ ହୋଟେଲରେ ହିଁ ଆଜି ଖାଇବି। ତ ପ୍ରାୟ ସେ ସେଇ ହୋଟେଲରେ ଯାଇ ଖାଆନ୍ତି। ତ ମନେ ରଖିବା ପାଇଁ। ତ ମୋ ବାବୁନ ଦେଖନ୍ତୁ କେମିତି ଚିକେନ୍ ଖାଇବାକୁ ହେଉଛି କି, ସେ ଜମା ଖାଉନଥିଲା, ଏବେ କେମିତି ହେଉଛି। ତ ଇଏ କହିଲେ କି ସେ ଆମ ଷଡ଼ଙ୍ଗୀ ଆଉ ଆମ ଜେନେଟିକ୍ ନନଭେଜ୍ ଆଉ। ତ ତାପରେ ମୋତେ ବହୁତ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ଜମା ଖାଇଲିନି, କାହିଁକିନା ମୋତେ ସେ ଯେଉଁ ନନଭେଜ୍ ସ୍ମେଲ୍ରେ ଜମା ଇଚ୍ଛା ହେଲାନି। ତ ଦେଖୁନାହାନ୍ତି, ମୁଁ ଘରେ ଏତେ ଶାନ୍ତିରେ କଲରା ଆଳୁ ଭଜା, ପଖାଳ ଭାତ, ଶାଗ ଭଜା, ଆଳୁ ପାଗ, ତ ତା ସହିତ ବେସର ଆମ୍ବ, ଏଇଭଳିଆ ଶାନ୍ତି ଖାଇବା ନ ଖାଇକି ମୁଁ କାହିଁ ଖାଇଥାନ୍ତି ସେଇଠି? ତ ମୁଁ ଜମା ମନା କଲି କି ମୁଁ ଖାଇବିନି। ତ ସେଇଥିପାଇଁ ମୁଁ ମୋର ପଳେଇ ଆସିଥିଲି, ଘରେ ଖାଇଲି ଶାନ୍ତିରେ। ତ ତାପରେ ଆମେ ଇଭିନିଂରେ ଦେଖନ୍ତୁ କୁଆଡ଼େ ଯାଉଛୁ। ସେଠି ବି ଦେଖି ସାରିଲେଣି। ହଁ, ପାଚିଲା ହବ ଟି। ଓହୋ, ପାଚିଲା ବଢ଼ିଆ ଯେତେ। ତ ତାପରେ ଆମେ ଏଇଟା ହେଉଛି ତାଙ୍କ ସାଙ୍ଗଙ୍କର ବଗିଚା। କହିଲେ ଚାଲ ସେଠୁ ପୁରା ଦେଶୀ କଖାରୁ ଫଖାରୁ ନେଇକି ଆସିବା। ତ ସେଥିରେ କଖାରୁ ଥିଲା, ପଣସ ଥିଲା, ଆଉ ତା ସହିତ ଆମ୍ବ ଆଉ ଖଡ଼ା ଆଣିଥିଲୁ। ଆଉ ପଣସ ଖାଇ ଖାଇ ବିରକ୍ତ ଲାଗିଲାଣି। ଦେଖୁନାହାନ୍ତି କେତେ ଗଛ, 7 8ଟା ଗଛ। ତ ମୁଁ ପଣସ ମନା କଲି। ତ ଦିଟା ତିନିଟା ନେଇ ଆସ, ଆମେ ଆଣୁଛୁ। ଏଟା ନଷ୍ଟ ହେଇଯିବନି? ଦିଟା ନା ନାଇଁ, ମାନେ ନଷ୍ଟ ହେଇଯିବନି ତିନିଟା ନେଲେ? ତ କଖାରୁ ବହୁତ ଥିଲା, ତ ସେଇ ପାଇଁ ମୁଁ କହିଲି ଯୋଡ଼େ ନେଇଯିବା, ନଷ୍ଟ ହେଲେ ହେଇଯିବ, ନହେଲେ ସରିଲେ ଆଉ ଥରେ ନେବା। ତାପରେ ଦେଖନ୍ତୁ କେତେ ପଣସ ହେଇଛି, ଭର୍ତ୍ତି ହେଇଛି। ପଣସ ଖାଇକି ଆମକୁ ବିରକ୍ତ ହେଲାଣି ଏଇଠୁ ନେଇକି ତାଙ୍କ ସାଙ୍ଗ ବୋଉଙ୍କ ବଗିଚାରୁ, ସେଇଥିପାଇଁ ମୁଁ ମନା କଲି। ଦେଖନ୍ତୁ କେତେ କଟନ ବି ହେଇଛି, ଆଉ ତା ସହିତ ଆମ୍ବ ଧରିକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ବଗିଚା ଏଇଟା, ପୁରା ମହାନଦୀ ପାଖଟା ପୁରା। ତ ଆମ୍ବ ଧରିକି ଦେଖନ୍ତୁ ଆସିଲୁ, ଆମ୍ବ, କଖାରୁ, ତା ସହିତ ଦେଖନ୍ତୁ ଆମର ହେଉଛି ଖଡ଼ା, ଏଇଟା ହେଉଛି ଖଡ଼ା ଶାଗ ଆଉ ଖଡ଼ା। ତ ତାପରେ ଇଏ ମୋତେ ଆଣିଥିଲେ ଲସି ପିଇବା ପାଇଁ। ଆମର ଏଠି ବହୁତ ବିରିବାଟିରେ ବହୁତ ଟେଷ୍ଟି ଲସି ହୁଏ ଆଉ ଫେମସ୍ ମଧ୍ୟ। ତ ଆମେ ଦୁଇ ଯାକ ଲସି ପିଇ ଦେଇଥିଲୁ। ତ ବାବୁନ ଖାଇ ଦେଇଥିଲା ଚାଉମିନ, କାହିଁକିନା ସେ ଲସି ମିଠା ଜିନିଷ ଖାଏନି ବୋଲି ମନା କରିଦେଇଥିଲା। ତ ତାପରେ ଆଉ ଗୋଟେ ଧରିକି ଆସିଲୁ ପାର୍ସଲ ବୋଉଙ୍କ ପାଇଁ। ତ ଆମେ ଯେଉଁଠି ବା ଯାହା ଖାଉ, ଯଦି ସେ ନ ଯାଇଥାନ୍ତି ଆଣିକି ଆସୁ। ତ ଦେଖନ୍ତୁ, ତ ଲସି ଏମିତି ପାର୍ସଲ ବି ଆମର ଏପଟେ ଏମିତି ଡବାରେ ଦିଆଯାଏ। ତ ବହୁତ ଟେଷ୍ଟି ଲସି ସତରେ। ତ ବୋଉ ଦେଖନ୍ତୁ କେମିତି ପିଉଛନ୍ତି। ତ ଖୋଲି ଏତେ ମାନେ ଛେନା ସେ ପକାଉଛନ୍ତି ରାବିଡ଼ି, ଆଉ କୁହନ୍ତୁନି। ତ ଆପଣମାନେ ବି ଯଦି ଏଇପଟେ ଯାଉଛନ୍ତି କେବେ, ଏଇଠି ନା ଖାଆନ୍ତୁ ଥରେ, ଜାଣିବେ କେତେ ଟେଷ୍ଟି। ତ ଫେମସ୍ ଲସି। ତ ବୋଉ ଖାଇ ଖୁସି ହେଇଯାଇଥିଲେ ଦେଖନ୍ତୁ। ତ ଏମିତି ଆମ ଦିନ ହେଲା। ଜୟ ଜଗନ୍ନାଥ।